ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ Pragati Gold Ice Cream, purely milk based. ନମସ୍କାର ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଲୀଲା। ଆମ ସହିତ ଆଜି ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ଡାକ୍ତର ଭବାନୀ ଶଙ୍କର ମହାପାତ୍ର। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ନମସ୍କାର। ସାର୍, ସବୁ ଏପିସୋଡରେ ଆମେ କିଛି ନା କିଛି ସମସ୍ୟାର ସମାଧାନ ବିଷୟରେ ଜାଣିଥାଉ। ଆଜି ଏମିତି କିଛି ଟପିକ୍ ଅଛି, ଆମେ ଆଜି ଜାଣିବା ପାଇଁ ଚାହିଁବୁ ଜନ୍ମ କୁଣ୍ଡଳୀରେ ଲଗ୍ନର ଭୂମିକା କ'ଣ ଥାଏ, ବାସ୍ତବରେ ଲଗ୍ନ କହିଲେ ଆମେ କ'ଣ ବୁଝୁ, ସେ ବିଷୟରେ ଆଜି ଆମେ ଜାଣିବା ପାଇଁ ଚାହିଁବୁ। ଆଜିର ଯେଉଁ ଆମେ ବିଷୟବସ୍ତୁ ରଖୁଛୁ ଖୁବ୍ ସୁନ୍ଦର ବିଷୟ। ପ୍ରତିଟି ବ୍ୟକ୍ତି ବିଶେଷଙ୍କର କିଛି ନା କିଛି ସମସ୍ୟା ଥାଏ। ଆମେ ସେ ସମସ୍ୟା ବିଷୟରେ ଏ କାର୍ଯ୍ୟକ୍ରମରେ ଆଲୋଚନା କରିଥାଉ। କାହାର ବିବାହ ସମସ୍ୟା, କାହାର ସନ୍ତାନଗତ ସମସ୍ୟା, କାହାର କ୍ୟାରିୟରକୁ ନେଇ ସମସ୍ୟା। ତେବେ ଲଗ୍ନ ଏବଂ ଲଗ୍ନାଧିପତିର ସମ୍ପର୍କ ବହୁ କମ୍ ସମୟରେ ଶୁଣିବାକୁ ମିଳେ, କିନ୍ତୁ ଶାସ୍ତ୍ରରେ କୁହାଯାଏ ଲଗ୍ନ ମୂଳମ୍ କ୍ରିୟା ସର୍ବେ ଲଗ୍ନ ମୂଳ ହିଁ ଜାତକମ୍। ଲଗ୍ନ ବୋଲି କହିଲେ ଆମେ କ'ଣ ବୁଝୁ? ଲଗ୍ନ ବୋଲି କହିଲେ ନିଜେ ଜାତକ କର୍ତ୍ତା, ଯାହାଙ୍କର ଜନ୍ମ ଜାତକ ସେ ହେଉଛନ୍ତି ଲଗ୍ନାଧିପତି ବା ଲଗ୍ନ ବୋଲି କହିଲେ ଆମେ ତାଙ୍କୁ ହିଁ ବୁଝୁ। ଯେଭଳି ଆମେ କହୁ ଗୋଟେ ବ୍ୟକ୍ତି ବିଶେଷ ସୁଖ ଐଶ୍ୱର୍ଯ୍ୟ ସବୁ କିଛି ଭୋଗ କରିବ, ଧନ ଧାନ୍ୟ ତାର କାମରେ ଲାଗିବ, ଦ୍ରବ୍ୟ ତାର କାମରେ ଲାଗିବ, ଭଲ ପୋଷାକ ଗାଡ଼ି ତାର କାମରେ ଲାଗିବ, କେତେବେଳେ ଲାଗିବ ନା ଯେତେବେଳେ ସେ ବ୍ୟକ୍ତିଟି ସୁସ୍ଥ ଥିବ, ଚଳପ୍ରଚଳ ହୋଇପାରୁଥିବ। ଯଦି ଜଣେ ପାରାଲାଇଜ୍ ହେଇକି ଗୋଟେ ସେଜରେ ପଡ଼ି ରହିଛି, ତା ପାଇଁ ସମସ୍ତ ସୁଖ ସୁବିଧା ତା ହାତ ପାହାନ୍ତାରେ ଥିଲେ ମଧ୍ୟ ସିଏ ତାକୁ ଭୋଗ କରିପାରିବ ନାହିଁ। ଠିକ୍ ସେଇଭଳି କଥା ଜନ୍ମ ଜାତକରେ ଲଗ୍ନ ବା ଏକ ନମ୍ବର ଘରର ଯିଏ ମାଲିକ, ଯଦି ସିଏ ଜାତକରେ ସୁସ୍ଥ ଅଛି, ଯଦି ସିଏ ଜାତକରେ ସୁଦୃଢ଼ ଅଛି, ସିଏ ଯଦି ଜାତକରେ ବଳବାନ ଅଛି, ତାହେଲେ ବ୍ୟକ୍ତି ବିଶେଷର ସେଲ୍ଫ କନଫିଡେନ୍ସ ବଢ଼ିଥାଏ। ଆମେ ଜାଣୁ ସେଲ୍ଫ କନଫିଡେନ୍ସ ଯାହାର ଯେତେ ଅଧିକ, ସେ ସଂଘର୍ଷ କରି ସେତେ ଶୀଘ୍ର ତାର ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ତେଣୁ ଲଗ୍ନର ଗୋଟେ ବହୁତ ବଡ଼ ଇମ୍ପୋର୍ଟାନ୍ସ ବା ଭାଇଟାଲ ରୋଲ୍ ରହିଛି ଏବଂ ଲଗ୍ନରେ ବସିଥିବା ଗ୍ରହମାନଙ୍କର ମଧ୍ୟ ଗୋଟେ ଭାଇଟାଲ ରୋଲ୍ ଜାତକରେ ରହିଅଛି। ଆଜ୍ଞା, ନିଶ୍ଚିନ୍ତ ଭାବରେ ସେ ବିଷୟରେ ତ ଆମେ ଆଗକୁ ବି ଜାଣିବା, କିନ୍ତୁ ଆମ ସହିତ ଯୋଡ଼ି ହେଇଗଲେଣି ଆମର କଲର। ଚାଲନ୍ତୁ ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ହ୍ୟାଲୋ। ହ୍ୟାଲୋ। ଆଜ୍ଞା, ଆପଣଙ୍କୁ ଭାଗ୍ୟ ଦର୍ପଣକୁ ସ୍ୱାଗତ। କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି? ମୁଁ ଆରାଧନା ଆଚାର୍ଯ୍ୟ କହୁଥିଲି, ଭୁବନେଶ୍ୱରରୁ କହୁଥିଲି। ଆରାଧନା ଆଚାର୍ଯ୍ୟ। ଆଚାର୍ଯ୍ୟ। ଆଜ୍ଞା। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି? ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା, ଭୁବନେଶ୍ୱରରୁ କହୁଛନ୍ତି? ଆଜ୍ଞା। ଡେଟ୍ ଅଫ୍ ବାର୍ଥ କୁହନ୍ତୁ। ଡେଟ୍ ଅଫ୍ ବାର୍ଥ ହେଲା 1 ଜୁଲାଇ 1995। 1 ଜୁଲାଇ 1995। ଆଜ୍ଞା। ସମୟ? ସମୟ 2ଟା 7 ରାତି। ଆଚ୍ଛା, 2ଟା 7 ରାତି। ଆଜ୍ଞା। ରାତି ପାଇଲେ କୋଉ ବାର ହବ? ଶୁକ୍ରବାର। ଶୁକ୍ରବାର ହବ। ଆଚ୍ଛା, ଜନ୍ମ ସ୍ଥାନ ବି ଭୁବନେଶ୍ୱର? ଜନ୍ମସ୍ଥାନ କଟକ। ଜନ୍ମସ୍ଥାନ କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ ରହିଛି? ମୁଁ ଏବେ ବିଟେକ୍ କରୁଛି ଟ୍ରିପଲ ଇଞ୍ଜିନିୟରିଂ, ଟ୍ରିପଲ ବ୍ରାଞ୍ଚରେ। ମୋର କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି, ଜବ୍ ବିଷୟରେ। ଆଚ୍ଛା। ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର। ରାଶି ନକ୍ଷତ୍ର ଉପରେ କିଛି ନଲେଜ ଅଛି? ଯେଭଳି ଭାବରେ କର୍କଟ ରାଶି ଏବଂ ପୁଷ୍ୟା ନକ୍ଷତ୍ର 8/4, ଜାଣିଛ ଏ କଥା? ନା। ମାନେ ରାଶି ଉପରେ କିଛି ନଲେଜ ନାହିଁ? କ'ଣ ରାଶି ଜାଣିନାହାନ୍ତି? ରାଶି କର୍କଟ ରାଶି, 9/4, ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନୁହଁ, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ବୁଝିବୁଝି। ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ ମେଷ ଲଗ୍ନ। କ'ଣ ସମସ୍ୟା ରହିଛି? ହ୍ୟାଲୋ। ଆଜ୍ଞା। କ'ଣ ସମସ୍ୟା ରହିଛି? କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି ଆଉ କ'ଣ ରହୁଛି ଆପଣଙ୍କର ସମସ୍ୟା, ସେ ବିଷୟରେ କୁହନ୍ତୁ। ମୁଁ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି। ଏବେ last year BTech last year କରୁଛି, ଜବ୍ ବିଷୟରେ ଜାଣିବାକୁ ଚାହୁଁଛି, କେବେ ମୁଁ ଭଲ ଜବ୍ କରିବି। ଆଚ୍ଛା, ଭେରି ଗୁଡ୍। ଯଦି ଆମେ ଜନ୍ମ ଜାତକ ବିଚାର କରିବା, ତାହେଲେ ଜନ୍ମ ଜାତକରେ ମେଷ ଲଗ୍ନ, ମେଷ ଲଗ୍ନ ପାଇଁ କର୍ମାଧିପତି ହେଉଛନ୍ତି ଶନି। ସେ ଦ୍ୱାଦଶ ସ୍ଥାନରେ ବା ଲଗ୍ନର ବ୍ୟୟ ଭାବରେ ରହିଅଛନ୍ତି। ଏବଂ ଜନ୍ମ ଜାତକରେ ଶନିଙ୍କ ପ୍ରତି ମଙ୍ଗଳଙ୍କର ଦୃଷ୍ଟି ରହିଛି। ଜାତକରେ ଯଦି ଆମେ କର୍ମଜୀବନକୁ ଦେଖିବା, ତାହେଲେ କର୍ମଜୀବନ ଜାତକରେ ମଧ୍ୟମ ରହିଛି, ଅର୍ଥାତ୍ ବହୁତ ଭଲ କହିବାନି କିମ୍ବା ବହୁତ ଖରାପ କହିବାନି, ଗୋଟେ ଆଭରେଜ ଜବ୍ ଲାଇଫ୍ ରହିଛି ଜାତକରେ। ଏବଂ କର୍ମର ସମୟ ସୀମାକୁ ଯଦି ବିଚାରକୁ ନେବା, ତାହେଲେ ଆମକୁ ଗ୍ରହ ଦଶାକୁ ବିଚାର କରିବାକୁ ପଡ଼ିବ ଯେ ବର୍ତ୍ତମାନ କ'ଣ ଦଶା ଚାଲିଛି। ବର୍ତ୍ତମାନ ସମୟରେ ଜାତକ ଯାହା ମୁଁ ଦେଖୁଛି, କେତୁ ମହାଦଶା ଚଳମାନ ହେଉଛନ୍ତି। କେତୁ ମହାଦଶାରେ ବର୍ତ୍ତମାନ ଅନ୍ତର୍ଦଶା ଆକାରରେ ଗତି କରୁଛନ୍ତି, ରାହୁ ଅନ୍ତର୍ଦଶା, ଏବଂ 23/3/2017 ପରଠାରୁ କେତୁରେ ବୃହସ୍ପତି ଚାଲିବେ ବା କେତୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିବେ। କେତୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଲେ କର୍ମହେତୁକ କିଛିଟା ଶୁଭ ଫଳ ମିଳିପାରିବ, କାରଣ ବୃହସ୍ପତି ହେଉଛନ୍ତି ଏ ଜାତକ ପାଇଁ ଭାଗ୍ୟାଧିପତି। ତେଣୁ ଯଦି ଆମେ ସମୟକୁ ଦେଖିବା, ତାହେଲେ ସମୟ ଲେଖି ରଖନ୍ତୁ, 22 ଏପ୍ରିଲ 2017 ମସିହା ଠାରୁ, 22/4/2017 ମସିହା ଠାରୁ 15/5/2018 ମଧ୍ୟରେ ବା 15 ମଇ 2018 ମଧ୍ୟରେ, ଏହା ପୂର୍ବରୁ ନିଶ୍ଚୟ କର୍ମପ୍ରାପ୍ତି ହେବ ଏବଂ ପ୍ରାୟତଃ ଅଧିକ ଚାନ୍ସେସ୍ ଅଛି ଆପଣଙ୍କର 17 ଅକ୍ଟୋବର ଭିତରେ ମଧ୍ୟ ହୋଇଯାଇପାରେ। ତେବେ ଯେହେତୁ ସମୟ ଟିକେ ଲଙ୍ଗ ପିରିୟଡ଼ ଅଛି, ସେଥିପାଇଁ ଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ ମୁଁ ସମୟ ଦେଲି, କିନ୍ତୁ 100% କର୍ମପ୍ରାପ୍ତି ହୋଇପାରିବ। ତାପରେ ଦ୍ୱିତୀୟ କଥା ହେଉଛି, କର୍ମକ୍ଷେତ୍ରରେ ଯେଉଁ କହିଲି ଆତ୍ମସନ୍ତୁଷ୍ଟି ହେଉଛି ବଡ଼ କଥା। କର୍ମ ତ ସମସ୍ତେ କରୁଛନ୍ତି ବଟ୍ ଜବ୍ ସାର୍ଟିଫିକେସନ୍ ସମସ୍ତଙ୍କୁ ମିଳୁନାହିଁ। ତେଣୁ ଏଠି ସାର୍ଟିଫିକେସନ୍ ମିଳିବାର କିଛିଟା ସମସ୍ୟା ଦେଖାଦେଇପାରେ। ସେଥିପାଇଁ କର୍ମ ପାଇବା ପରେ କିଛି ପ୍ରତିକାର କରନ୍ତୁ ବା ବର୍ତ୍ତମାନରୁ କିଛି ପ୍ରତିକାର କରନ୍ତୁ। ଗୋଟିଏ ବ୍ରହ୍ମଜିଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ଯଦି ପାରିବେ ଗୋଟିଏ ମାଣିକ୍ୟ ବା ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠିରେ ସୁନା ମୁଦିରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ମିଳିପାରିବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆରାଧନା, ଆପଣ ଆମକୁ କଲ୍ କରିଥିଲେ। ଯାହା ବି ଆପଣ କ୍ୟାରିୟରକୁ ନେଇ ଯେତେ ବି ଚିନ୍ତିତ ଅଛନ୍ତି, ସେ ବିଷୟରେ ଆପଣ ଆମକୁ କୋଶ୍ଚିନ୍ କଲେ, ତାର ସବୁ ସମସ୍ୟାର ସମାଧାନ ସାର୍ ଆପଣଙ୍କୁ କହିଲେ। ବହୁତ ବହୁତ ଧନ୍ୟବାଦ ସାର୍। ଆମ ପାଖକୁ ଗୋଟେ ଚିଠି ଆସିଛି। ଚିଠିରେ ଲେଖିଛନ୍ତି ରେଣୁବାଲା ଦାସ। ରେଣୁବାଲା ଦାସ, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 26/5/1972 ମସିହା। ଡେଟ୍ ଟାଇମ୍ ହେଉଛି, ବାର୍ଥ ଟାଇମ୍ଟା ହେଉଛି 1:50 PM। ସ୍ଥାନ ହେଉଛି ଭୁବନେଶ୍ୱର। ସେ ଜାଣିବାକୁ ଚାହୁଁଛନ୍ତି, ସେ ଘର କିଣିବେ, ଘର କିଣିବା ପାଇଁ ସେ ଚାହୁଁଛନ୍ତି ଆଉ ତାଙ୍କ ଫ୍ୟୁଚର ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି ଆଉ ତାଙ୍କର ଶାରୀରିକ ସମସ୍ୟା ଟିକେ ରହୁଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଜାତକ ଯାହା ମୁଁ ଦେଖୁଛି, ଜାତକରେ ଦେଇଥିବା ଜନ୍ମ ସମୟ, ତାରିଖ ଏବଂ ସ୍ଥାନକୁ ପାଥେୟ କଲେ ବିଶାଖା ନକ୍ଷତ୍ର, ତୁଳା ରାଶି ଏବଂ ଜନ୍ମ ଲଗ୍ନ ହେଉଛି ଜାତକରେ କନ୍ୟା ଲଗ୍ନ ଏବଂ କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରି ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହିଛନ୍ତି। ଲଗ୍ନାଧିପତି ବୁଧ, ସେ ଜାତକରେ ରବିଯୁକ୍ତ ଏବଂ ଶନି ସହିତ ଯୁକ୍ତ ହୋଇଛନ୍ତି। ଜାତକରେ ଯଦି ଭୂମି କଥାକୁ ଦେଖିବା, ତାହେଲେ ଭୂମିର ଅଧିପତି ବୃହସ୍ପତି ବା ଗୃହର ଅଧିପତି ବୃହସ୍ପତି, ସେ ସ୍ୱଗୃହୀ ଅଛନ୍ତି। ତେଣୁ ଭୂମି ବା ଜମି ଜାତକଙ୍କ ପାଇଁ ଅନୁକୂଳ, ଜାତିକାଙ୍କ ପାଇଁ ଅନୁକୂଳ। ଭବିଷ୍ୟତ ଜୀବନକୁ ଗୃହଭୂମି ହେତୁକ ସୁଖ ସୁବିଧା ପାଇପାରିବେ। ନିର୍ଦ୍ଦିଷ୍ଟ ଯେଉଁ ତାଙ୍କର ପ୍ରଶ୍ନ ରହିଛି, ମୁଁ କେବେ ପାଇବି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣ 21/4/2017 ମସିହା ଠାରୁ 15/3/2018 ମଧ୍ୟରେ, 15 ମାର୍ଚ୍ଚ 2018 ମଧ୍ୟରେ ସୁନିଶ୍ଚିତ ଭାବରେ ଭୂମି କ୍ରୟ କରିବେ ଏବଂ ଅନେକ ଗୁଡ଼ିଏ ଚାନ୍ସେସ୍ ଅଛି ଆପଣ ନଭେମ୍ବର 17 ପୂର୍ବରୁ ମଧ୍ୟ ପାଇଯାଇପାରନ୍ତି। କିନ୍ତୁ ଯେହେତୁ 15/3 ପର୍ଯ୍ୟନ୍ତ ଯୋଗ ଅଛି, ମୁଁ ସେ ଯୋଗ ପର୍ଯ୍ୟନ୍ତ ଟାଇମ୍ ଦେଲି। କିନ୍ତୁ ନଭେମ୍ବର ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ ଚାନ୍ସେସ୍ ଅଛି, ନଭେମ୍ବର ମାସ ପୂର୍ବରୁ ପାଇଯାଇପାରନ୍ତି। ତେବେ ସ୍ୱାସ୍ଥ୍ୟ ବିଷୟରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଆଦୌ ଭଲ ରହୁନାହିଁ। ପ୍ରାୟ ସମୟରେ ଆପଣଙ୍କ ଜଏଣ୍ଟ ପେନ୍ ରହିବ, ବ୍ୟାକବୋନ୍ ପ୍ରୋବ୍ଲେମ୍ ରହିବ ଏବଂ ତା ସହିତ ଥଣ୍ଡା ଜନିତ ସମସ୍ୟା ଦେଖାଦେଉଥିବାର ଜାତକରୁ ଜାଣିପାରୁଛି। କିଛି ପ୍ରତିକାର ବା ରେମେଡ଼ିଜ୍ କରିବେ। ପ୍ରତିକାର ସ୍ୱରୂପ ଗୋଟିଏ ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ମଙ୍ଗଳବାର ମଙ୍ଗଳ ଗ୍ରହଙ୍କ ନାମରେ ପୂଜା କରନ୍ତୁ ଏବଂ ହଳଦୀ ରଙ୍ଗର ଖେଚୁଡ଼ି କରି ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଆପଣ ପ୍ରସାଦ ରୂପରେ ଚଢ଼ାନ୍ତୁ ବା ମନ୍ଦିରରେ ଖେଚୁଡ଼ି କରି ପ୍ରସାଦ କରନ୍ତୁ ଏବଂ କିଛି ବ୍ରାହ୍ମଣ ଲୋକଙ୍କୁ କିମ୍ବା ଦରିଦ୍ର ଲୋକଙ୍କୁ ସେ ଖେଚୁଡ଼ି ପ୍ରସାଦ ଆପଣ ବାଣ୍ଟନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ରେଣୁବାଲା ଦାସ, ଯିଏକି ଆମକୁ ଚିଠି ଲେଖିଥିଲେ, ତାଙ୍କର ଯାହା ବି ସମସ୍ୟା ଥିଲା ସେ ବିଷୟରେ ଜାଣିଲେ। ଦର୍ଶକ ବନ୍ଧୁ, ଏମିତି ତ ଆଗକୁ ଆହୁରି ସମସ୍ୟାର ସମାଧାନ ବିଷୟରେ ଆମେ ଜାଣିବା, କିନ୍ତୁ ଏବେ ସମୟ ହୋଇଛି ଗୋଟେ ଛୋଟ ବିରତିର।